ଶୁଭୁଥିଲା କିନ୍ତୁ ମୁଁ ତ ମହାଜୀ ନୁହେଁ। ମଲା ସବର ରାଇ ଜଣେ ଚାହୁଁଛ ମହାରାଜା ନୁହେଁ ତ ଆଉ କଣ? ଓ ମହାରାଜାଟା ତାହେଲେ ତୋ ମୁହଁରେ ମହାଜୀ ହେଇଗଲା। ଆଚ୍ଛା ତୁ କିଏ କହିଲୁ? ମତେ ଚିହ୍ନିନ? ମତେ ପୁରା ନେଇକି ଦେଖୁଛ, ହେଲେ ଦେଖି ନ ଦେଖିଲା ପରି ହଉଛ। ହଁ ତମେ ହେଲେ ରଜା ଲୋକ, କେତେ ପ୍ରଜା ପାଟକ ଦେଖୁଛ, କାହା ମୁହଁ ଆମେ ମନେ ରଖିବ? ମୁଁ ତମକୁ ଏମିତି ପଛରୁ ଡାକିଦେଲି ବୋଲି ଅବିଗୁଣ ପାଇଲ କି? ଜାଣିଲ ନା ମୋ ପାଖରେ ସବୁ ସମାନ, ପ୍ରଜା ରାଜା ପିଲା ବୁଢା ସମସ୍ତେ। ଛାଡ ସେ କଥା, ପଛରୁ କାହିଁ ଡାକିଲୁ କହିଲୁ? କଥା କଣ କି? ତମେ ସିନା ଦେଖିକି ଦେଖିପାରନି, ହେଲେ ମୁଁ ତମକୁ ନିଜେ ଦେଖେ। ପ୍ରତିଦିନ ଏଇ ବାଟ ଦେଇ ପୂଜା କରିବାକୁ ଯାଅ, ଗଲାବେଳେ ହସ ହସ ମୁହଁ ଆଉ ଆସିଲା ବେଳେ ବି ହସ ହସ ମୁହଁ, ମୁହଁରୁ ତେଜ ବାହାରୁଥାଏ। ହେଲେ ଆଜି କାହିଁକି ମୁହଁଟା ଶୁଖି ଯାଇଛି? କଣ ହେଇଛି କି? ଆରେ ତୁ ତ ପିଲା ଲୋକ, ମୋ ଦୁଃଖ କଥା ତୁ କଣ ବୁଝିବୁ? ମହାଜୀ ପିଲା ଲୋକ ବୋଲି ଅଣଦେଖା କରିବନି। ଏଇ ପିଲାମାନେ ବେଳେ ବେଳେ ଘଣ୍ଟି କଥା କହିଦିଅନ୍ତି, ବୁଦ୍ଧି ବାଟ ଦେଖେଇ ଦିଅନ୍ତି। ଆରେ ମତେ ଥରେ କହିକି ଦେଖ। ହଁ, ଜୟୀ ମୋର ଜିଦ୍ ଧରି ବସିଛି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। 4 ଦିନ ହେଲା ଉପାସ ରହିଛି। ସ୍ୱାମୀ ଉପାସ ରହିଛି ବୋଲି ଝିଅଟା ବି ମୋର ଉପାସ ରହିଛି। ଏଣେ ଏଣେ ମୋ ଠାକୁର ମତେ ଆଦେଶ ଦେଇଛନ୍ତି ମୋ ଛଡା କେହି ତାକୁ ଦର୍ଶନ କରିପାରିବେନି। ଏଇଟା ଗୋଟେ କଥା, ଏଇଥିରେ ଧରି ଯାଉଛ। ଯିଏ ଆଦେଶ ଦେଇଛି ସିଏ କଣ ଫେରେଇ ନବନି? ତୁ କଣ କହିବାକୁ ଚାହୁଁ? ସିଧା କଥା, ତମ ଠାକୁର ନୀଳମାଧବଙ୍କ ପାଖକୁ ଯାଇ ଗୁହାରି କର, ଆଉ କହିବ ଠାକୁରେ ଝିଅ ଦେଇ ମୋର ଅନୁକୂଳ ଛାଡ଼ିଦେଲେଣି, ଜୟ ତୁମକୁ ଦର୍ଶନ କରିବାକୁ ଚାହୁଁଛି। ଯଦି ଅନୁମତି ନ ଦିଅ ତାହେଲେ ଉପାସରେ ରହି ଜୀବନ ହରେଇବେ। ତମକୁ ସ୍ତ୍ରୀ ହତ୍ୟା ଆଉ ବ୍ରହ୍ମ ହତ୍ୟାରେ ପାପ ଲାଗିବ। ଏମିତି ମନ ମୁନ ଚୈତନ୍ୟ ଦେଇ ଗୁହାରି କଲେ ପଥର ତ କରିବ, ଇଏ ତ ସହଜେ ଠାକୁର। ଆରେ ବାଳକ, ତୁ ଖାଣ୍ଟି କଥା ଗୋଟେ କହିଛୁ। ଏମିତିଆ ଗୋଟେ କଥା ଆଜି ପର୍ଯ୍ୟନ୍ତ କେବେ ବି ମୋ ମନ ଭିତରେ ଉଙ୍କି ମାରି ନଥିଲା। ଆଜି ନିଶ୍ଚୟ ମୁଁ ତାଙ୍କ ପାଖରେ ଜଣେଇବି, ନିଶ୍ଚୟ ତାଙ୍କ ପାଖରେ ଜଣେଇବି। ପିଲା ଲୋକ ବୋଲି କହୁଥିଲେ ପରା, କେମିତି ବୁଝିବାଟା ବତେଇଦେଲି। ହଉ ହଉ ହଉ।